ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଫିଲ୍ଡ ମାର୍ଶାଲ କେ ଏମ୍ କରିଅପ୍ପାଙ୍କ ଜନ୍ମ 1899 ମସିହା ଆଜିର ଦିନରେ କର୍ଣ୍ଣାଟକରେ ହୋଇଥିଲା। 1947 ଭାରତ ପାକିସ୍ତାନ ଯୁଦ୍ଧରେ ସେ ପଶ୍ଚିମ ସୀମାରେ ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ଭାରତରେ ମାତ୍ର 2 ଜଣ ଆର୍ମି ଅଫିସରଙ୍କୁ ସେନାରେ ସର୍ବୋଚ୍ଚ ର୍ୟାଙ୍କ ଫିଲ୍ଡ ମାର୍ଶାଲ ଉପାଧିରେ ସମ୍ମାନିତ କରାଯାଇଛି। ଏ 2 ଜଣ ହେଲେ ଫିଲ୍ଡ ମାର୍ଶାଲ ସାମ୍ ମାନେକେସା ଓ ଫିଲ୍ଡ ମାର୍ଶାଲ କେ ଏମ୍ କରିଅପ୍ପା। 1865 ମସିହା ଆଜିର ଦିନରେ ଲାଲା ଲଜପତ ରାୟଙ୍କ ଜନ୍ମ ହୋଇଥିଲା। ମହାନ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟଙ୍କୁ ଶେର ଏ ପଞ୍ଜାବ ଓ ପଞ୍ଜାବ କେଶରୀ ବି କୁହାଯାଏ। ଲାଲ ଲଜପତ ରାୟ ଦେଶର ବଡ଼ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଲକ୍ଷ୍ମୀ ବୀମା କମ୍ପାନୀ ପ୍ରତିଷ୍ଠା କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ନୀତି ପ୍ରମୁଖ ଚରମପନ୍ଥୀ ନେତା ଲାଲ ବାଲ ପାଲଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଲାଲ ଲଜପତ ରାୟ। 1930 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜଙ୍କ ଜନ୍ମ ହରିୟାଣାର ହିସାରରେ ହୋଇଥିଲା। ପଣ୍ଡିତ ଯଶରାଜ ସଙ୍ଗୀତରେ ଯଶରଙ୍ଗୀ ନାମକ ଏକ ସ୍ୱତନ୍ତ୍ର ଧରଣର ଯୁଗଳବନ୍ଦୀ ପାଇଁ ଖୁବ୍ ପ୍ରସିଦ୍ଧ। ଯଶରଙ୍ଗୀରେ ଗାୟକ ଓ ଗାୟିକା ମଧ୍ୟରେ ଯୁଗଳବନ୍ଦୀ ହୋଇଥାଏ, ଯେଉଁଥିରେ ଉଭୟ ଏକ ସମୟରେ ଭିନ୍ନ ଭିନ୍ନ ରାଗରେ ସଙ୍ଗୀତ ପରିବେଷଣ କରିଥାନ୍ତି। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ପଣ୍ଡିତ ଯଶରାଜଙ୍କୁ 2000 ମସିହାରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। 2007 ମସିହା ଆଜିର ଦିନରେ ବଲିଉଡ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଓପି ନାୟରଙ୍କ ପରଲୋକ ହୋଇଥିଲା। ସେ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଓ ଗୀତିକାର ଥିଲେ। 1949 କନିଜ ଚଳଚ୍ଚିତ୍ରରୁ ସଙ୍ଗୀତ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଗୀତା ଦତ୍ତ, ଆଶା ଭୋସଲେ ଓ ମହମ୍ମଦ ରଫି ଆଦି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସହ କାମ କରି ସେ ଅଗଣିତ ହିନ୍ଦୀ ଚଳଚ୍ଚିତ୍ର ଗୀତକୁ ଅଭୁଲା କରିଯାଇଛନ୍ତି। ଏହି ଫିଲ୍ମଗୁଡ଼ିକ ମଧ୍ୟରେ ନୟା ଦୌର, କାଶ୍ମୀର କି କଲି ଓ ହାୱଡ଼ା ବ୍ରିଜ୍ ପରି ଚର୍ଚ୍ଚିତ ସିନେମା ସାମିଲ। ନୟା ଦୌର ପାଇଁ 1958 ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମଫେୟାର ଆୱାର୍ଡ ଜିତିଥିଲେ ଅପି ନୟା। 1986 ମସିହା ଆଜିର ଦିନରେ ଆମେରିକା ମହାକାଶଯାନ ଚ୍ୟାଲେଞ୍ଜ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ମହାକାଶଯାନରେ ଥିବା 7 ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର ଫ୍ଲୋରିଡାରୁ ଉଡ଼ାଣ ଭରିବାର ମାତ୍ର 73 ସେକେଣ୍ଡ ପରେ ଚ୍ୟାଲେଞ୍ଜର ମହାକାଶଯାନରେ ବିସ୍ଫୋରଣ ଘଟିବାର ଏହି ଦୁର୍ଘଟଣା ହୋଇଥିଲା।